ହ୍ୟାଲୋ ସାଙ୍ଗମାନେ, ଯଦି ଆପଣ ଗୋଟିଏ ରିଲ୍ସ ତିଆରି କରୁଛନ୍ତି, ଆସ୍ପେକ୍ଟ ରେସିଓ 9:16 ରହିବା ଉଚିତ। ତ ଏଇଟା ଆପଣ ଜାଣିଥିବେ। ଯଦି ଜାଣିନଥିବେ 9:16 ହିଁ ଆପ୍ରୋପ୍ରିଏଟ୍ ଫ୍ୟାମିଲିୟର ହିସାବରେ ଆମର ରିଲ୍ସ ଭାଇରାଲ ହୁଏ। ମାନେ ରେକମେଣ୍ଡେସନ୍ ହୁଏ ରିଲ୍ସ ସାଇଜ୍ ଅନୁସାରେ। ସେଭଳି ଆମର ରିଲ୍ସ ଯଦି ଆମ ଭାଇରାଲ କି ରିଲ୍ସ ଆମର ବେଶୀ ଏନଗେଜମେଣ୍ଟ ହେବ, ସେଥିରେ ଆପଣଙ୍କୁ ତିନୋଟି ଗୋଟି କରିବାକୁ ପଡ଼ିବ। ଏକ ହେଇଗଲା, ଫାଷ୍ଟ ଆପଣ ଏଇ ରିଲ୍ସକୁ ପ୍ଲେଲିଷ୍ଟରେ ତିଆରି କରିବେ। ଯଦି ଆପଣ ରିଲ୍ସ ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂ ପ୍ଲେଲିଷ୍ଟରେ କରି ରଖିବେ। ଆପଣ ଯଦି କୁକିଂ କରୁଛନ୍ତି, କୁକିଂର ରିଲ୍ସ କରୁଛନ୍ତି, କୁକିଂ ପ୍ଲେଲିଷ୍ଟରେ ରଖିବେ। ସେଥିପାଇଁ କାଟଗୋରାଇଜ୍ ପ୍ଲେଲିଷ୍ଟ ଆପଣ ତିଆରି କରିବେ। ଏକ ଆଉ ଦ୍ୱିତୀୟ କଥାଟି ହେଉଛି ଆପଣ ଗ୍ରୁପରେ ସେୟାର କରିବେ। ଯଦି ଆପଣ ଗୋଟିଏ ରିଲ୍ସ କଲେ ତାକୁ ଗ୍ରୁପରେ ସେୟାର କରିବେ। ଦୁଇ, ଆଉ ଗୋଟିଏ ଥାର୍ଡ଼ ପଏଣ୍ଟରେ ଅଛି ଆମର, ଯଦି ଆପଣ ରିଲ୍ସ କଲେ ତାକୁ ନିଶ୍ଚିତ ଷ୍ଟୋରିରେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ରିଲ୍ସ ଏନଗେଜମେଣ୍ଟ ବହୁତ ସମୟ ପର୍ଯ୍ୟନ୍ତ